ନମସ୍କାର, ସୀମା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୁଜି କ୍ଷୀରିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ଏଠି ମୁଁ ହାଫ୍ ଲିଟର ସିଝା କ୍ଷୀର ନେଇଛି, 1 କପ୍ ସୁଜି ନେଇଛି, ଅଧା କପ୍ ଚିନି ନେଇଛି। ଏଠି ମୁଁ ମିଲ୍କି ପାଉଡ଼ର ନେଇଛି, କିଛି ଦେଶୀ ଘିଅ ନେଇଛି, କିଛି କାଜୁ ନେଇଛି, କିସମିସ୍ ନେଇଛି, 3ରୁ 4ଟା ଗୁଜୁରାତି ନେଇଛି। ଏବେ ମୁଁ ପ୍ୟାନ୍ ବସେଇ ଗରମ କରି 1 ଚାମଚ ଦେଶୀ ଘିଅ ଦେଇ ଦେଉଛି। ଏଠି ଘିଅ ଆମର ଗରମ ହେଇଯାଇଛି। କାଜୁ ପକାଇ ଭଲ ଭାବେ ଭାଜି ନେବା। କାଜୁକୁ ବେଶୀ ଭାଜିବାନି, ହାଲକା ଭାବେ ଭାଜି ନେବା। ଏଠି ଆମର କାଜୁ କଲର୍ ଚେଞ୍ଜ ହେଇଯାଇଛି, କାଜୁକୁ କାଢ଼ି ନେବା। କିସମିସକୁ ଅଳ୍ପ ସମୟ ପାଇଁ ଭାଜିବା, କିସମିସ ବେଶୀ ଭାଜିଲେ ଭଲ ଲାଗିନଥାଏ। ଏଠି କିସମିସ ଆମର ହେଇଯାଇଛି, ଆଉ କାଢ଼ି ନେବା। ଏଠି ଆଉ 1 ଚାମଚ ମୁଁ ଘିଅ ଦେଇ ଦେଉଛି। ଘିଅକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏଠି ଘିଅ ଗରମ ହେଇଯାଇଛି। ସୁଜି ପକାଇ ଏହାକୁ ଭଲ ଭାବେ ଭାଜି ନେବା। ଗ୍ୟାସ୍ ଏଠି ମୁଁ ଲୋ ଫ୍ଲେମ୍ରେ ରଖିଛି। ସୁଜିକି କିଛି ସମୟ ପାଇଁ ହାଲକା ଭାବରେ ଭାଜି ନେବା। ଏଠି ଆମର ସୁଜିର କଲର୍ ଚେଞ୍ଜ ହେଇଯାଇଛି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସିଝା କ୍ଷୀରକୁ କଢ଼େଇରେ ଦେଇଦେବା। କ୍ଷୀରକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଅଧା କପ୍ ଚିନି ପକାଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେତିକି ମିଠା ଖାଆନ୍ତି ଚିନି ନେଇପାରିବେ। ଆକୁ ଭଲ ଭାବରେ ମିଶାଇ ଦେଉଛି। 4ଟା ଗୁଜୁରାତିକି ମୁଁ ଏଠି ଗୁଣ୍ଡ କରି ରଖେଇଥିଲି, ଆକୁ କ୍ଷୀରରେ ପକାଇ ଦେଉଛି। ଗୁଜୁରାତି ଏହି ସମୟରେ ଦେଲେ ଫ୍ଲେଭର୍ ଭଲ ଆସେ, କାହିଁକିନା ଚାଉଳ କ୍ଷୀରି ହେଇସାରିଲା ପରେ ଗୁଜୁରାତି ଦିଆହୁଏ। ଯେହେତୁ ସୁଜି କ୍ଷୀରି ଆମର ଜଲ୍ଦି ହେଇଯାଇଥାଏ, ସେଥିପାଇଁ ମୁଁ ଏବେ ଆଡ଼୍ କରିଦେଲି। ଏଠି ୟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଭଲ ଭାବରେ ଫୁଟି ଯାଇଛି। ଏଠି ମୁଁ ମିଲ୍କି ପାଉଡ଼ରର ଗୋଟେ ବେଟର୍ ତିଆରି କରିଥିଲି, ତାକୁ ଆମେ ଆ ଦେହରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମର କ୍ଷୀରିରେ ଭଲ ଟେଷ୍ଟ ଆସିଥାଏ। ଏଠି ଆମର ମିଲ୍କ ପାଉଡ଼ର କ୍ଷୀର ଭଲ ଭାବେ ମିଶି ଯାଇଛି। ଏବେ ଭାଜିକି ରଖିଥିବା ସୁଜିକି ଆ ଦେହରେ ପକାଇ ଆକୁ ଭଲ ଭାବେ ମିଶାଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆକୁ ମଝିରେ ମଝିରେ ଗୋଳାଇ ନେବା। ସୁଜିକି ଆମେ ବେଶୀ ସମୟ ପାଇଁ ଫୁଟେଇବାନି, ସୁଜି ଆମର ଜଲ୍ଦି ସୁଜି କ୍ଷୀରି ହେଇଯାଇଥାଏ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଉଛି, ଆଉ ବାକି ଗାର୍ନିସିଂ କରିବା ପାଇଁ ରଖିଦେଉଛି। ଗୋଟେ ସର୍ଭିଂ ବାଉଲକୁ ମୁଁ ସୁଜିକୁ କ୍ଷୀରିକୁ କାଢ଼ି ନେଉଛି। ଏଠି ଏବେ କାଜୁ ଦେଇଦେଉଛି କ୍ଷୀରି ଦିହରେ, ଭାଜିକି ରଖିଥିବା କିସମିସ୍ ଦେଇଦେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା ମୁଁ ନେଇଛି। ମୋର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। Thank you for watching.